ଟିକେ ଶୁଣିବ। କଣ ହେଲା? ମୁଁ ନା ତମକୁ ବହୁତ ଭଲ ପାଏ। ମୋର ତମେ ମାଇପ ହବ। ନା କାଳିଆ ବୁଆ ନଣ୍ଡା ତମେ ଭାରି ସେକ୍ସି ଲାଗୁଛ। କଣ କହିଲେ ଯୋଗ ଦେଖିଆ ଦେଖେ ହୁଏ ବଡ ଯୋଗଦାର ଆଜି ଘରକୁ ପ୍ରସ୍ତାବ ନେଇକି ଯିବି ଲୋ। ପ୍ରସ୍ତାବ ନେଇକି ଆମ ତ କଥା ବୁଝୁଛି। ମଉସା ଦଣ୍ଡବତ କଲି। ମୁଁ ତ ଚିହ୍ନି ପାରିଲିନି ତମେ କିଏ? ମୁଁ ତମ ଝିଅକୁ ଲପ କରୁଛି। ମୋ ଝିଅ ଯାହା ସାଙ୍ଗେ ଭିଡ଼ିଓ କଲ୍ କଥା ଅଛି ଶୁଆଡି ସାଇ ଚଳ ମୋ ବାଡ଼ି ଚାଲିଛି। ବଣ୍ଟି ଶିବୁନ ଦୌଡ଼ି ଆସ। ଛାଡ ଦିଅ ମତେ ମଉସା ମୁଁ ନିଏ ମଉସା ମୁଁ ନିଏ। ମୋ ଝିଅକୁ ଭଲ ପାଏ ତା ସାସ୍ କେମିତି ହେଲା? ଝିଅଟା ଭାରି ସେକ୍ସି। ମୋ ଝିଅ ନାଁରେ କହିଲି ମୁଁ ମଉସା ମୁଁ ହେଲା ଗଭର୍ଣ୍ଣମେଣ୍ଟ ଚାକିରି କରିଛି ମଉସା। ତୁମେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛ? ହଁ ମୁଁ ଗଭର୍ଣ୍ଣମେଣ୍ଟ ଚାକିରି କରିଛି। ଆଗରୁ କହି ଆସ ବାବୁ ପାଇଁ ଚା ମାନେ ଆଣ। ମଉସା ଯୋଉ ମାଡ ମାରିଲ ମୋ ଗାଣ୍ଡି ପିଛା ପୁରା ଶୁଇ ପଇଲାଣି। କଣ କରିବି ବିନ୍ଧୁଛି। ପୁଅ ଯାହା ହେଇଛି ହେଇଛି ଆଉ ମାଡ଼ଟା କଣ ଆମେ ଫେରେଇ ଆଣିବୁ? ଚମ୍ପି ଲୋ ଆଡ଼େ କାହିଁକି ଡାକିଲ? ପୁଅ ତମ ଗାଣ୍ଡି ପିଛା ବା ବଥା ଲାଗୁଥିଲା। A few moments later. କାହିଁକି ସିଏ ଝିଅକୁ ଭଲ ପାଉଥିଲି ମାରୁଛି ଗାଣ୍ଡିଆଟା ଭାଙ୍ଗିଦେଲା। କାହିଁକି ସିଏ ଝିଅ ପେଟରେ ପଡୁଛନି ଗାତକୁ ଯେତେ ପଶିନି କଙ୍କକୁ ମାଡ଼ ଖାଇନି ମାରିକି